ଆମେ ତ ହସ୍ପିଟାଲ ସାରା ବୁଲି ସାରିଲୁଣି ଡାକ୍ତର ନାହାନ୍ତି ସାର୍ ଅଛନ୍ତି ଘରେ କୋଉଠି ଅଛନ୍ତି ଏ ରୁମ୍ରେ ଅଛନ୍ତି କୋଉ ରୁମ୍ ଦେଖାନ୍ତୁ ଏଇ ଡାକ୍ତରଖାନାରେ କୋଉଠି ଅଛନ୍ତି ଏ ରୁମ୍ରେ ଅଛନ୍ତି ତାକୁ ନାହାନ୍ତି ଡାକି ଦେଉଛି ସାର୍ ପ୍ରତ୍ୟେକ ଦିନ ଏମିତି ଡାକ୍ତରବାବୁ କରୁଛନ୍ତି ଆପଣଙ୍କୁ ଛାଡ଼ିକି ପଳାଉଛନ୍ତି କହୁନାହାନ୍ତି ଆଜ୍ଞା କରିଦେଉଛି ସାର୍ ଅଛନ୍ତି ସାର୍ ଅଛନ୍ତି ଯେ କୋଉଠି ଅଛନ୍ତି ସାର୍ ଅଛନ୍ତି ଏବେ ଆସିଥିଲେ ପେସେଣ୍ଟ ଦେଇ ଅଛନ୍ତି ଏଇଠି ଉପର ରୁମ୍ ସାର୍ଙ୍କର ନାଇଟ୍ ଡ୍ୟୁଟି ଅଛି ହଁ ନାଇଟ୍ ଡ୍ୟୁଟିରେ ଡାକ୍ତର ହ୍ୟାଲୋ ଡାକ୍ତରଖାନାରେ ରହିବେ ନା ଘରେ ରହିବେ ହ୍ୟାଲୋ ସାର୍ ଏ ଆସନ୍ତୁ ସାର୍ ସେଠି ମେଡିକାଲ ସେଠି କୁନ୍ଦୁଲି ନାଁଟି ଆପଣଙ୍କ ପାଇଁ ଯେତେ ପରିଚିତ ସାରା ରାଜ୍ୟରେ ନାଁଟି ସେତିକି ଚର୍ଚ୍ଚିତ ଆମେ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁନ୍ଦୁଲି ନିକଟରେ ଅଛୁ ବର୍ତ୍ତମାନ ସମୟ ଆପଣଙ୍କୁ ମୁଁ ଦେଖାଉଛି ମୋ ଘଣ୍ଟାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି 11:00 ଏବଂ ଯଦି କୁନ୍ଦୁଲି ହସ୍ପିଟାଲକୁ କେହି ବି ରୋଗୀ ନିଜର ସ୍ୱାସ୍ଥ୍ୟବସ୍ଥାକୁ ନେଇକି କିଏ ଦେଖାଇବାକୁ ଡାକ୍ତରଙ୍କୁ ଆସୁଛି ତାହେଲେ ସତରେ ସେ ଡାକ୍ତରଙ୍କୁ ଦେଖାଇ ପାରିବ ତ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ବହିର୍ବିଭାଗ ଦେଖାଉଛୁ ଯେଉଁଠି ସିଧାସଳଖ ଏଇଠି ମଧ୍ୟ ଡାକ୍ତରଖାନାକୁ ଯିବା ପାଇଁ ରାସ୍ତା ଅଛି ଏଠି ମଧ୍ୟ ଡାକ୍ତରମାନଙ୍କର ରୁମ୍ ଅଛି ଯେ ହଠାତ୍ ଯଦି କିଏ ରାତିରେ କୌଣସି ପ୍ରକାର ସ୍ୱାସ୍ଥ୍ୟବସ୍ଥାକୁ ନେଇକି ଡାକ୍ତରମାନଙ୍କ ପାଖକୁ ଆସେ ପ୍ରକୃତରେ ସେ ତାର ସ୍ୱାସ୍ଥ୍ୟବସ୍ଥା ଦେଖାଇ ପାରିବ ତ ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ହସ୍ପିଟାଲ ଭିତରର ଚିତ୍ର ଦେଖାଉଛୁ ଆପଣ ଦେଖନ୍ତୁ ଇଏ ହେଉଛି ଗୋଟିଏ ରୁମ୍ ଯେଉଁଠି ପ୍ରଥମେ ଫାଷ୍ଟ ରୁମ୍ରେ ଚାବି ପଡ଼ିଛି ଆମେ ତାପରେ ଆପଣଙ୍କୁ ଦ୍ୱିତୀୟ ରୁମ୍ ଦେଖାଇବୁ ଦ୍ୱିତୀୟ ରୁମ୍ ହେଉଛି ଇଏ ରୁମ୍ ଯେଉଁଠି ଏଠି ବି ଦେଖନ୍ତୁ ଚାବି ପଡ଼ିଛି କିନ୍ତୁ ପ୍ରତ୍ୟେକ ହସ୍ପିଟାଲରେ ଏଇ ଘଟଣା ଘଟୁଛି ଯେତେବେଳେ ରାତି ଡ୍ୟୁଟିରେ ଡାକ୍ତରମାନେ ରହୁଛନ୍ତି ସେତେବେଳେ ଡାକ୍ତରଖାନାରେ ନ ରହି ଘରେ ଶୋଉଛନ୍ତି ଏବଂ ଏଠି ଥିବା ଚତୁର୍ଥ ଶ୍ରେଣୀର କର୍ମଚାରୀ ଡାକ୍ତରମାନଙ୍କୁ ଉଠାଇଦେଲେ ଅର୍ଥାତ୍ ଫୋନ୍ କରିକି ଯଦି ରାତିରେ ଉଠାଉଛନ୍ତି ତାପରେ ଆସୁଛନ୍ତି ତେବେ ଏଠି ବଡ଼ ପ୍ରଶ୍ନ ଯଦି ଡାକ୍ତର ବାବୁଙ୍କ ଚାମ୍ବରରେ ଡାକ୍ତର ନ ରହିବେ ଏବଂ ଘରେ ଯାଇ ଶୋଇବେ ତାହେଲେ ରାତି ଡ୍ୟୁଟି ଡାକ୍ତର ବାବୁଙ୍କର କାହିଁକି ପଡ଼ିବ ଏବଂ ଡାକ୍ତର ବାବୁ ଦରମା କାହିଁକି ନେବେ ଇଏ ହେଉଛି ବଡ଼ ପ୍ରଶ୍ନ ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି ଆଦିବାସୀ ଲୋକଙ୍କର ଉନ୍ନତି ଏବଂ ବିକାଶ ପାଇଁ କାମ କରୁଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ଏମର୍ଜେନ୍ସି ରୁମ୍ର ଚିତ୍ର ଜଣେ କର୍ମଚାରୀ ଆସିଲେଣି ସିଧାସଳଖ ତାଙ୍କଠୁ ପଚାରିବା ଭାଇନା ଯେ ଏମର୍ଜେନ୍ସି ଆମେ ଦେଖୁଛୁ ଫାଙ୍କା ପଡ଼ିଛି ଆପଣମାନେ ଏଠି ଶୋଇଛନ୍ତି ସମସ୍ତେ ଯଦି କିଏ ବି ଆସୁଛି ଆଦିବାସୀ ଲୋକ ଦେଖାଇବା ପାଇଁ ଡାକ୍ତରକୁ କେଉଁଠି ପାଇବ ଡାକ୍ତର କେଉଁଠି ଅଛନ୍ତି ଆମେ ତ ହସ୍ପିଟାଲ ସାରା ବୁଲି ସାରିଲୁଣି ଡାକ୍ତର ନାହାନ୍ତି ସାର୍ ଅଛନ୍ତି ଘରେ ଅଛନ୍ତି କେଉଁଠି ଅଛନ୍ତି ଏ ରୁମ୍ରେ ଅଛନ୍ତି କେଉଁ ରୁମ୍ ଦେଖାନ୍ତୁ ଏଇ ଡାକ୍ତରଖାନାରେ କେଉଁଠି ଅଛନ୍ତି ଏ ରୁମ୍ରେ ଅଛନ୍ତି ତାକୁ ନାହାନ୍ତି ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ହସ୍ପିଟାଲ ବାହାରକୁ ଯିବା ପାଇଁ ଡାକ୍ତରଖାନାରେ ଅଛନ୍ତି ନା ବାହାରକୁ ଯାଇଛନ୍ତି କେଉଁଠି ଅଛନ୍ତି ଆଜ୍ଞା କେଉଁଠି ଅଛନ୍ତି ଡାକି ଦେଉଛି ସାର୍ ପ୍ରତ୍ୟେକ ଦିନ ଏମିତି ଡାକ୍ତରବାବୁ କରୁଛନ୍ତି ଆପଣଙ୍କୁ ଛାଡ଼ିକି ପଳାଉଛନ୍ତି କହୁନାହାନ୍ତି ଆଜ୍ଞା କରିଦେଉଛି ସାର୍ ଅଛନ୍ତି ନା ସାର୍ ଅଛନ୍ତି ଯେ କେଉଁଠି ଅଛନ୍ତି ସାର୍ ଅଛନ୍ତି ରୁମ୍ରେ ଅଛନ୍ତି ଏବେ ଆସିଥିଲେ ପେସେଣ୍ଟ ଦେଇ ଅଛନ୍ତି ଏଇଠି ଉପର ରୁମ୍ ସାର୍ଙ୍କର ନାଇଟ୍ ଡ୍ୟୁଟି ଅଛି ହଁ ନାଇଟ୍ ଡ୍ୟୁଟିରେ ଡାକ୍ତର ହ୍ୟାଲୋ ଡାକ୍ତରଖାନାରେ ରହିବେ ନା ଘରେ ରହିବେ ହ୍ୟାଲୋ ସାର୍ ଏ ଆସନ୍ତୁ ସାର୍ ସେଠି ମେଡିକାଲ ସେଠି କ'ଣ କହୁଛନ୍ତି ସାର୍ ଆସୁଛନ୍ତି ଇଏ ହେଉଛି ପ୍ରତ୍ୟେକ ଡାକ୍ତରଖାନାର ସ୍ଥିତି ଯେଉଁଠି ନାଇଟ୍ ଡ୍ୟୁଟିରେ ଡାକ୍ତର ବାବୁମାନେ ଘରେ ଶୁଅନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣଙ୍କ ଫୋନ୍ କଲେ ଡାକ୍ତର ବାବୁ ଡାକ୍ତରଖାନାକୁ ଧାଇଁ ଆସନ୍ତି ଆଉ ଆପଣ ଦେଖନ୍ତୁ ସିଧାସଳଖ ଇଏ ହେଉଛି ଏମର୍ଜେନ୍ସି ୱାର୍ଡ଼ ଯେଉଁଠି ହଠାତ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଆସୁ ଚିକିତ୍ସା ପାଇଁ ଦୌଡ଼ି ଆସିବାକୁ ଥିବା ଇଏ ହେଉଛି ସିଧାସଳଖ ଚିତ୍ର ଆଉ ହସ୍ପିଟାଲର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁଠି ସରକାର ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି ଏବଂ ନିଜେ ଆଦିବାସୀ ଇଲାକାରୁ ହିଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ଆରମ୍ଭ କରିଥିଲେ ଆଉ ଇଏ ହେଉଛି କୋରାପୁଟ ଜିଲ୍ଲାର କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ସରକାର ଏବେ ନିଜେ ଚିନ୍ତା କରନ୍ତୁ ନିଜେ ଭାବି ନିଅନ୍ତୁ ଯେ ପ୍ରତ୍ୟେକ ହସ୍ପିଟାଲରେ ରାତି ଡ୍ୟୁଟିରେ ଡାକ୍ତରମାନେ କ'ଣ କରନ୍ତି ଏବଂ ରୋଗୀ ସେବା ଏଠି କେମିତି ହୁଏ କିଏ କିଏ ଏଠାରେ ରୁହନ୍ତି
କ'ଣ କାମ କରନ୍ତି ଏ କଥା ପୁରାପୁରି ସ୍ପଷ୍ଟ। ଆଉ ଏ କଥା ଯଦି କିଏ ପ୍ରଶ୍ନ ଉଠାଇଲା ତାହେଲେ ସରକାରୀ ବାବୁମାନେ ଚକ୍ରାନ୍ତ କରିବେ, ଷଡ଼ଯନ୍ତ୍ର କରିବେ, ଏଫଆଇଆର ଦେବେ ଏବଂ ତାଙ୍କୁ ପୋଲିସ ଫସେଇକି ଗିରଫ କରିବ। ଯେଉଁଥିପାଇଁ ଆଉ ଯେମିତି ଥରେ କୌଣସି ଦୋଷ ତ୍ରୁଟିକୁ କେହି ବି ଉଠାଇ ପାରିବେନି। ଏବଂ ଆପଣ ଦେଖନ୍ତୁ ଇଏ ହେଉଛି ଗେଟ୍ ଏବଂ ଆମେ ୟା ପୂର୍ବରୁ ଗେଟ୍ ଖୋଲିବାକୁ ଆମକୁ ପଡ଼ିଲା। ଏବଂ ଯଦି କୌଣସି ବି ଲୋକର ରାତିରେ କୌଣସି ହଠାତ୍ ଅସୁବିଧା ହେଉଛି ଏବଂ ଆମେ ସମସ୍ତେ ଜାଣିଛନ୍ତି ସ୍ୱାସ୍ଥ୍ୟାବସ୍ଥା ଯଦି କାହାର ଖରାପ ହେଉଛି ଗୋଲ୍ଡେନ୍ ଆୱାର ନିହାତି ଜରୁରୀ। ଏବଂ ଡାକ୍ତରଖାନାରେ ନାଇଟ୍ ଡ୍ୟୁଟିରେ ଥିବା ଡାକ୍ତର ଯଦି ଗୋଲ୍ଡେନ୍ ଆୱାର ଭିତରେ ରୋଗୀ ପାଖରେ ପହଞ୍ଚି ନ ପାରୁଛନ୍ତି ରୋଗୀର ଯାହା କ୍ଷତି ହେବ ଏ କଥା କିଏ ବୁଝିବ, ଇଏ ହେଉଛି ବଡ଼ କଥା। ଏବଂ ଆଉ ଗୋଟିଏ କଥା ମଧ୍ୟ, ନାଇଟ୍ ଡ୍ୟୁଟିରେ ଯେଉଁ ଡାକ୍ତରଙ୍କର ଡ୍ୟୁଟି ଥିଲା ସେ କୁଆଡ଼େ ଗଲେ, ଘରେ କାହିଁକି ଶୋଇଛନ୍ତି, ନାଇଟ୍ ଡ୍ୟୁଟିରେ କାହିଁକି ଆସିଲେନି ଏବଂ ଏହାର ଉତ୍ତର CDMO ଦେବେ କି ନା ପୁଣି ଥରେ ପୂର୍ବ ଭଳି ଏଭଳି ବାହାନା ଦେଖାଇକି ସମସ୍ତଙ୍କୁ ଠକିବାକୁ ଚେଷ୍ଟା କରିବେ ଏବଂ ସମସ୍ତଙ୍କୁ ଭଣ୍ଡେଇବାକୁ ଚେଷ୍ଟା କରିବେ ଯେ ଉପାନ୍ତ ଜିଲ୍ଲାରେ ଚିକିତ୍ସା ଠିକ୍ଠାକ୍ ଚାଲିଛି, ଆଦିବାସୀ ଲୋକେ ସୁବିଧା ସୁଯୋଗ ପାଉଛନ୍ତି, ଇଏ ହେଉଛି ତା'ର ବାସ୍ତବ ଚିତ୍ର। କ୍ୟାମେରା ପର୍ସନ୍ କ୍ରିଷ୍ଣା ସତପନ୍ଥୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।